ଅନେକ ଟାଇମ୍ ଏବେ ପାରିବାରିକ କଳହ ଦେଖାଯାଉଛି, ଘରେ ବାପା ପୁଅର ପଡ଼ୁନି, ସମ୍ପତ୍ତି ପାଇଁ ହେଉ କିମ୍ବା ଅନ୍ୟାନ୍ୟ କୌଣସି କାରଣ ହେଉ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ରହୁଛି, ପାରିବାରିକ କଳହଟା କେମିତି ମୁକ୍ତି ପାଇବ? ଦୀପାବଳିରେ କ'ଣ ପୂଜା ଅର୍ଚ୍ଚନାର ଯୋଗ ଅଛି ଏଥିନେଇ? ଦୀପାବଳିରେ ବହୁତ ଭଲ ଦିନ ଅଛି ଏଇ ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ। ଏହି ଉପାୟ କରନ୍ତୁ, ଦୀପାବଳି ଦିନ ସକାଳୁ ଗାୟତ୍ରୀ ପୂଜା ଯଦି କରାନ୍ତି, ଗାୟତ୍ରୀ ଯଜ୍ଞ ପବିତ ଯଦି କରାଯାଏ, ଯେଉଁଠି ଅତ୍ୟଧିକ କଳହ ବାତାବରଣ ହେଉଛି ଘରକୁ ସବୁ, ଏଇ ଯେଉଁ ଶନିବାର ଆସୁଛି, ଆଗ ସବୁ ଘରୁ ଅଳିଆ ସଫା କରିଦେବେ, ଅଳିଆ ଆବର୍ଜନା ସବୁ କିଛି ସଫା କରିବେ। ଅଳିଆ ଆବର୍ଜନା ସଫା କରିବା ସହିତ ଘରେ ପଞ୍ଚ ଧୂପ ଦେବେ, ଝୁଣା ଗୁଗୁଳ ମହୁ ଘିଅ ଗୁଡ଼ ଏସବୁ ମିଶାଇ ଏକତ୍ରିତ କରି ସକାଳ ସମୟରେ ଧୂପ ଦେବେ, ସନ୍ଧ୍ୟାରେ ଧୂପ ଦେବେ, ଏବଂ ଠାକୁରଙ୍କ ପାଖରେ ଯେତେବେଳେ ଦୀପ ଜଳଉଛନ୍ତି, ଘିଅ ଦୀପରେ ଲବଙ୍ଗ ଆଉ କେଶର ପକାଇକିରି ଦୀପ ଜଳେଇବେ, ଏବଂ ଦୀପଟା ଘରେ ସବୁଆଡ଼େ ବୁଲେଇ ଆଣିକିରି ଶେଷରେ ଠାକୁରଙ୍କ ପାଖରେ ଜଳେଇବେ ପୂର୍ବମୁଖ କରିକିରି। ତା ସହିତ ଘରେ ଯଦି ଶାନ୍ତି ପାଇଁ ଚାହୁଁଛନ୍ତି, ତେବେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଶ୍ରୀଯନ୍ତ୍ରକୁ ସ୍ଥାପନ କରି ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆମ୍ ହ୍ରୀମ୍ କିମ୍ ନାଦେଶ୍ୱରାୟ ଶାନ୍ତି ପ୍ରଦାୟ ସ୍ୱାହା। ଆଉ ଥରେ ଦର୍ଶକ ବନ୍ଧୁ ଲେଖି ନିଅନ୍ତୁ ମନ୍ତ୍ରଟି, ଓମ୍ ଆମ୍ ହ୍ରୀମ୍ କ୍ରିମ୍ ନାଦେଶ୍ୱରାୟ ଶାନ୍ତି ପ୍ରଦାୟ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଯଦି ଜପ କରୁଛନ୍ତି ଏବଂ ଦୀପାବଳି ପୂଜା କରୁଛନ୍ତି, ତା ଦୀପାବଳି ଠାରୁ 108 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବେ, ଧୀରେ ଧୀରେ ଦେଖିବେ ଘରୁ କଳହ ବାତାବରଣ ଦୂରୀଭୂତ ହେଇଯିବ, ଶାନ୍ତି ବଜାୟ ରହିବ, ସୁଖ ସମୃଦ୍ଧି ନିଶ୍ଚୟ ଭରିଯିବ ମାଙ୍କ। ଯୋଉ ସମାଧାନର ସୂତ୍ର ବତେଇଲେ ତାକୁ ଆପଣାନ୍ତୁ, ନିହାତି ପରିବାରରେ ଶାନ୍ତି ଆସିବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।